ଶ୍ରୀମନ୍ଦିରରେ ପାଳିତ ହୋଇଯାଇଛି ପବିତ୍ର ସୁନିଆ ଉତ୍ସବ। ରବିବାର ଠାରୁ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଆରମ୍ଭ ହୋଇଛି 1432 ସାଲ 68 ଅଙ୍କର ପ୍ରବେଶ। ଏହି ଅବସରରେ ଗଜପତିଙ୍କ ଶ୍ରୀନଗରରେ ରବିବାର ସନ୍ଧ୍ୟାରେ ପାଳିତ ହୋଇଛି ସୁନିଆ ଉତ୍ସବ। ଗଜପତି ମହାରାଜାଙ୍କର 68 ଅଙ୍କ ଆରମ୍ଭ ହୋଇଛି। ଜାତକ ଓ ପାଞ୍ଜି ଅଙ୍କ ଗଣନାର ବିଶେଷ ମହତ୍ତ୍ୱ ରହିଥିବା ବେଳେ ଏହି ସୁନିଆ ଅବସରରେ ଶ୍ରୀନଗର ପ୍ରାଙ୍ଗଣରେ ଥିବା କନକ ଦୁର୍ଗାଙ୍କ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରାଯିବା ପରେ କନକ ଦୁର୍ଗା, ଶ୍ୟାମାକାଳୀ, ରାଧାକୃଷ୍ଣ, ନୃସିଂହ ଆଦି ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିଥିଲେ ଗଜପତି ମହାରାଜ। ପରେ ଗଜପତି ମହାରାଜାଙ୍କୁ ଅଭିଷେକ କରାଯାଇଥିଲା। ଗଜପତିଙ୍କର ଏହି ପୂଜାକୁ ଦେବାର୍ଚ୍ଚନା କୁହାଯାଏ। ଦେବାର୍ଚ୍ଚନା ଓ ମଙ୍ଗଳାର୍ପଣ ପରେ ଶ୍ରୀନଗରରେ ସୁନିଆର ବିଶେଷ ପର୍ବ ଆରମ୍ଭ ହୋଇଥିଲା। ଗଜପତିଙ୍କ ଉପସ୍ଥିତିରେ ଶ୍ରୀନଗରରେ ଅଙ୍କକଟା ନୀତି ସମ୍ପାଦନ ହୋଇଥିଲା। ଏହି ଅବସରରେ ଶ୍ରୀନଗର ପକ୍ଷରୁ ନୂତନ ଅଙ୍କ ପାଇଁ ଏକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରାଯାଇଥିଲା। ସେପଟେ ଉପସ୍ଥିତ ଶ୍ରୋତୀୟ ବ୍ରାହ୍ମଣମାନେ ସୁନିଆ ପର୍ବ ଉପଲକ୍ଷେ ଗଜପତି ମହାରାଜଙ୍କୁ ଭେଟି ପ୍ରଦାନ କରି ଆଶୀର୍ବାଦ ଦେଇଥିବା ବେଳେ ମଠ ମହନ୍ତଙ୍କ ପକ୍ଷରୁ ରୁଦ୍ରାକ୍ଷ ବୃକ୍ଷର ଏକ ଚାରା ମଧ୍ୟ ପ୍ରଦାନ କରାଯାଇଥିଲା। ଜୟ ଜଗନ୍ନାଥ। ଆଜି ଗଜପତି ମହାରାଜଙ୍କର ପବିତ୍ର ସୁନିଆ ପର୍ବ ଏବଂ ଆଜିଠାରୁ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜଙ୍କର 68 ଅଙ୍କ ପ୍ରଚଳିତ ହେଲା। 1432 ସାଲ ମଧ୍ୟ ଚାଲିଲା ଏବଂ ଏହା ହେଉଛି ପ୍ରାଚୀନ ଉତ୍କଳୀୟ ଗଜପତି ପରମ୍ପରାର ଏକ ଅନନ୍ୟ ମହାର୍ଗ ମୁହୂର୍ତ୍ତ, ଯାହାକି ଆଜିଠାରୁ ଗଜପତିଙ୍କର ନୂତନ ଅଙ୍କ କଟାଯାଏ ଏବଂ ପାରମ୍ପରିକ ରୀତିନୀତି ବିଧି ବ୍ୟବସ୍ଥା ଅନୁଯାୟୀ ଏହି ଅଙ୍କ କଟା ଯାଇଥାଏ, ଯାହାର କି ସ୍ୱତନ୍ତ୍ର ଗାଣିତିକ ସୂତ୍ର ରହିଛି। ଏବଂ ସେହି ଅନୁସାରେ ଗଜପତିଙ୍କର 68 ଅଙ୍କ ପ୍ରଚଳିତ ହେଲା ଏବଂ ସମସ୍ତ କାର୍ଯ୍ୟ ମଧ୍ୟ ସେହି ରୀତିନୀତି ସହିତ ଅନୁଷ୍ଠିତ ହେଲା। ନୂତନ ସୁବର୍ଣ୍ଣ ମୋହର ମଧ୍ୟ ପ୍ରଦର୍ଶିତ କରି ଗଜପତିଙ୍କ ନିର୍ଦ୍ଦେଶରେ ରାଜଗୁରୁ ନୂତନ ଅଙ୍କ କଟାର ଘୋଷଣା କଲେ। ଆଜି ଭାରତବର୍ଷରେ ଗଣତନ୍ତ୍ରର ପ୍ରତିଷ୍ଠା ହେଇଛି ସତ, ସେ ଗଣତନ୍ତ୍ରର ମୂଳ ଦିଆ ହେଉଛି ପୁରୀ ଜଗନ୍ନାଥ ସୂତ୍ର। ଏହି ଜଗନ୍ନାଥ ମହାପ୍ରଭୁ ଯେହେତୁ ଗଣଦେବତା, ତେଣୁ ଏହିଠାରୁ ହିଁ ଗଣତନ୍ତ୍ର ଆରମ୍ଭ ହେଇଛି। ଏଇଟା ଆମର ଗଜପତି ମହାରାଜ ଯିଏ ଗାଦିରେ ବସନ୍ତି, ପରମ୍ପରା ଅନୁସାରେ ସେ କେବେ ନିଜକୁ ରାଜା ବୋଲି ମନେ କରନ୍ତି ନାହିଁ। ସେ କେବେ ରାଉତ ବୋଲି ଜଗନ୍ନାଥ ରାଉତ ବୋଲି ନିଜକୁ ମନେ କରନ୍ତି। ତେଣୁ ଆଜିର ଯେଉଁ ପବିତ୍ର ପାବନ ଦିବସ, ଇଏ ହେଉଛି ଆମ ଓଡ଼ିଆମାନଙ୍କର ନବବର୍ଷ। ଆଜିଠାରୁ ଓଡ଼ିଆର ଗଜପତିଙ୍କ ନାମ ଅନୁସାରେ ଅଙ୍କ ଏବଂ ସାଲର ଗଣନା କରାଯାଏ। 68 ଅଙ୍କ ଏବଂ 1432 ସାଲ ଚାଲିଲା ଗଜପତିଙ୍କ ଗଣନା ଅନୁସାରେ, ତେଣୁ ଆମର ପ୍ରତ୍ୟେକ ବର୍ଷ ଏଇ ମହାରାଜାଙ୍କ ନାଁରେ ଗୋଟିଏ ମୋହର ପ୍ରଚଳିତ ହେଉଥିଲା। ସେହି ମୋହରକୁ ସମସ୍ତ ପ୍ରଜାବର୍ଗ ବର୍ଷକ ପାଇଁ ବ୍ୟବହାର କରୁଥିଲେ। ଆଜି ଯଦ୍ୟପି ସେ ଗଜପତିଙ୍କ ଦ୍ୱାରା ନିର୍ଦ୍ଦେଶିତ ମୋହର ପ୍ରଚଳନ ହେଉନାହିଁ, କିନ୍ତୁ ପରମ୍ପରା ଅନୁସାରେ ଆଜି ଆମର ଗଜପତିଙ୍କ ମୋହର ଥାଇ ଗୋଟିଏ ଆପଣ ଦେଖିଥିବେ ଗୋଟିଏ ନୂଆ କଏନ୍ଟେ ଆଜି ଗଜପତିଙ୍କ ସାଲ ଏବଂ ଅଙ୍କ ବସିକିରି ଆଜି ଲୋକାର୍ପଣ କରାଗଲା। ପୁରୀରୁ ତପନ ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।